विश्व एड्स दिवस प्रतिवर्ष डिसेम्बर 1 तारिख में पालन कराए। यार मुख्य उद्देश्य हूँ एचआईवी एवं एड्स विषय में सचेतनता सृष्टि करने और लोक सुरक्षित जीवनशैली गठन अभ्यास कर साहाय्य करिଥାଏ। In 2024, an estimated 40.8 million people were living with HIV globally. AIDS, Acquired Immunodeficiency Syndrome, ଏହି ରୋଗ HIV ଭାଇରସ ଯୋଉଟାକି ହ୍ୟୁମାନ ଇମ୍ୟୁନୋଡେଫିସିଏନ୍ସି ଭାଇରସ ଦ୍ୱାରା ରୋଗ ସୃଷ୍ଟି କରିଥାଏ। ଏହି ରୋଗ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଥାଏ। ଏହି ବର୍ଷର ଥିମ୍ ହେଉଛି ଓଭରକମିଂ ଦ ଡିସଅର୍ଡର ଆଣ୍ଡ ଟ୍ରାନ୍ସଫର୍ମିଂ ଦ ଏଡ୍ସ ରେସ୍ପନ୍ସ। ଅସୁବିଧା ଦୂର କରିବା ଏବଂ ଏଡ୍ସ ପ୍ରତିକ୍ରିୟାକୁ ରୂପାନ୍ତର କରିବା। ଏଚ୍ଆଇଭିର ପ୍ରାରମ୍ଭିକ ଲକ୍ଷଣ କ'ଣ ସେଗୁଡ଼ାକ? ଜ୍ୱର, ଥଣ୍ଡା, ମୁଣ୍ଡ ବ୍ୟଥା, ଲିମ୍ଫ ନୋଡ୍ ଫୁଲିବା, ଥକା ଲାଗିବା, ରାତିରେ ଝାଳ ବୋହିବା, ଅତ୍ୟଧିକ ମାତ୍ରାରେ ତରଳ ଝାଡ଼ା ହେବା, ଓଜନ ହ୍ରାସ ହେବା। ଏହି ଲକ୍ଷଣ ସାଧାରଣତଃ ଭାଇରାଲ ଇନଫେକ୍ସନ ପରି ଲାଗିପାରେ, ତେଣୁ ଏହାକୁ ଏକ ରକ୍ତ ପରୀକ୍ଷା କରି ନିଶ୍ଚିତ କରିବା ଅତ୍ୟନ୍ତ ଜରୁରୀ। ଏଚ୍ଆଇଭିର 3ଟି ପର୍ଯ୍ୟାୟ ଥାଏ। ଆକ୍ୟୁଟ୍ ଇନଫେକ୍ସନ ପର୍ଯ୍ୟାୟ ସଂକ୍ରମଣ ପରେ 1ରୁ 2 ସପ୍ତାହ ମଧ୍ୟରେ ମୁଣ୍ଡ ବ୍ୟଥା, ଥକାନି, ଗଳା ଦରଜ ଏବଂ ଲିମ୍ଫ ନୋଡ୍ ଫୁଲିଯିବା ଏବଂ ମୁଣ୍ଡ ବ୍ୟଥା ହେବା ଏସବୁ ଦେଖାଯାଇଥାଏ। ଏହି ଟାଇମ୍ରେ ଶରୀରରେ ଅଧିକ ପରିମାଣରେ ଭାଇରସ ବ୍ୟାପିଥାଏ। ଦ୍ୱିତୀୟ ହେଉଛି କ୍ଲିନିକାଲ ଲେଟେନ୍ସି, ଯେଉଁଟାକି ଏସିମ୍ପଟୋମାଟିକ୍। ଏହି ପର୍ଯ୍ୟାୟରେ ଭାଇରସ ଲୁଚିକି ରହିଥାଏ, ଲକ୍ଷଣ ଦେଖାଯାଇନଥାଏ। ଏହି ପର୍ଯ୍ୟାୟରେ କିନ୍ତୁ ଭାଇରସ ଧୀରେ ଧୀରେ CD4 ସେଲ୍କୁ ନଷ୍ଟ କରିବାରେ ଲାଗିଥାଏ। ଏସ୍ ପର୍ଯ୍ୟାୟ ଏହା ହେଉଛି ଅନ୍ତିମ ପର୍ଯ୍ୟାୟ, ଯେଉଁ ପର୍ଯ୍ୟାୟରେ କି ଆମ ଭିତରେ ଥିବା ରୋଗ ପ୍ରତିରୋଧକ ଶକ୍ତି ପୁରା ଦୁର୍ବଳ ହୋଇଯାଇଥାଏ ଏବଂ ଅନ୍ୟାନ୍ୟ ରୋଗ ମଧ୍ୟ ସଂକ୍ରମଣ ହୋଇଥାଏ। ଚାଲନ୍ତୁ ଏବେ ଜାଣିବା ଏଚ୍ଆଇଭି କିପରି ବ୍ୟାପେ। ମୁଖ୍ୟତଃ ଏହା ଅସୁରକ୍ଷିତ ଜନକ୍ରିୟା ଏବଂ ରକ୍ତ ଟ୍ରାନ୍ସଫ୍ୟୁଜନ, ଇଞ୍ଜେକ୍ସନ ଛୁଞ୍ଚି ଏବଂ ପ୍ରସବ ସମୟରେ ଏବଂ ପ୍ରସବ ପରେ ମା ଠାରୁ ଶିଶୁକୁ ସ୍ତନ୍ୟପାନ ଦ୍ୱାରା ମଧ୍ୟ ବ୍ୟାପିଥାଏ। ଏଚ୍ଆଇଭିକୁ ନେଇ ବହୁତ ଗୁଡ଼ିଏ ଅନ୍ଧବିଶ୍ୱାସ ମାନେ ରହିଛି। ଚାଲନ୍ତୁ ଆଜି ସେ ବିଷୟରେ ଜାଣିବା। ପ୍ରଥମତଃ ହେଉଛି ଶରୀରରୁ ନିର୍ଗତ ଲାଳ ଏବଂ ଲୁହ ଦ୍ୱାରା ରୋଗ ବ୍ୟାପେ ନାହିଁ। ସେକେଣ୍ଡ ହେଉଛି ଆମେ ଯଦି ସଂକ୍ରମିତ ବ୍ୟକ୍ତିକୁ ସ୍ପର୍ଶ କରିବା, ଆଲିଙ୍ଗନ କରିବା ଏବଂ ତା ସାଙ୍ଗରେ ଯଦି ଖାଇବା ପିଇବା ହେଲେ ମଧ୍ୟ ସଂକ୍ରମଣ ହୁଏ ନାହିଁ। ଏଚ୍ଆଇଭି ପ୍ରତିକାର ଏବଂ ପ୍ରତିରୋଧ ଚାଲନ୍ତୁ ଆଜି ସେ ବିଷୟରେ ଜାଣିବା। ସୁରକ୍ଷିତ ଯୌନ ସମ୍ପର୍କ ରଖନ୍ତୁ, କଣ୍ଡୋମ୍ ବ୍ୟବହାର କରନ୍ତୁ, ଅନ୍ୟଙ୍କ ବ୍ଲେଡ୍, ରେଜର, ଇଞ୍ଜେକ୍ସନ ବ୍ୟବହାର କରନ୍ତୁ ନାହିଁ। ଏଚ୍ଆଇଭି ପଜିଟିଭ ଗର୍ଭବତୀ ମାଙ୍କୁ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କରାନ୍ତୁ। ସୁରକ୍ଷିତ ଏବଂ ପରୀକ୍ଷିତ ରକ୍ତ ସଞ୍ଚାଳନ କରିବା, ମାଦକ ଦ୍ରବ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ନିୟମିତ ଭାବେ ଏଚ୍ଆଇଭି ପରୀକ୍ଷା କରାନ୍ତୁ। ଏଚ୍ଆଇଭି ସଂକ୍ରମିତ ଗର୍ଭବତୀ ମା ମାନଙ୍କ ଶିଶୁମାନଙ୍କୁ ପ୍ରସବ ପରେ ପରେ ତାଙ୍କୁ ନେଭରା